जुलाई मासर 18 तारीख आया मोर छुआ शुक्रवार दिन 5 बजे जे आया मोर छुआ नूर देखन जे नि पैनो तब ए जिन बे 24 तारीख जते हेला अमर छुआ सेटा एंता बढे सकालु एने गोटे जंगल माने अमर छुआ लास्ट आ पड़ी थे सनो पेट पाटण पई दादन खटी जबार एक साधारण कथा ओडिसा रे सीमांचल जिला मानक मध्यरु व्यापक मात्रा रे लोक आंध्र तमिलनाडु बेंगलोर आदि स्थान को परिवार नहीं इटा गढ़ जानते बलांगीर जिला खपराखोल ब्लॉक चाउलबांजी गाँव भक्त दास बेंगलोर को इटा गढ़ी जाते 8 वर्ष एकमात्र पुओ को सेठे सबुदिन हर बेंगलोर के ईट पीड़ा लगे जाइया और है ना एंता 5-6 साल भी कबार कलूँ आसूँ 2-3 मास रहूँ और फिर भी बेंगलोर जाऊँ ईट पीट पार लगे आई ईट पीट भी आम पेट पालू थे आया से शांतिलाल दास घरे आम छुआटा तक घरे टीवी फीवी तार छुआ मान सागे खेलुचे टीवी देखुचे आज्ञा जे तार छुआ मानके जो पचरालु से बोले आम नहीं जानु तर माँ बाप पचरालु से बोले भी आम नहीं जानु और आम जी से केस्ट भी ଯେତେବେଳେ ଆମେ ଦେଖିଗଲୁ ଯେ ଆମର ଛୁଆ ନିକେ ଆଜ୍ଞା ତାର ମୁଣ୍ଡର ବାଲ୍ଟା ଖୁରା ହେଇଥାଏ ଆଉ ତାର ଏ ଖାଙ୍କରୁ ସେ ଖାଙ୍କ ପର୍ଯ୍ୟନ୍ତ ଗୋଟେ ପଏତା କଲାବାଲା ପିନ୍ଧାଏ ଆଉ ହାତ ପଛଆଡ଼େ ଦୁଇଟା ହାତକେ ମୁରକୁଟି କରି ଆଜ୍ଞା ସେ ବନ୍ଧା ହେଇଥାଏ ସବୁ ଥିଲା ଯେ ସମସ୍ତେ ବୋଇଲେ ନାଇଁ ଏଇଟା କାଲି ମନ୍ଦିରରେ ପୂଜା ହେଇଛେ ବୋଲି କେତେ ଲୋକ ଏତେ ଗୁଡ଼ାଏ କହିଲେ ସେମାନେ ବି ପୋଲିସ ବାଲି ଆସିଲେ ଡକ୍ଟର ମାନେ ଆସିଲେ ହେଟାକି ରିପୋର୍ଟ ଫିପୋର୍ଟ କଲେ ଆର୍ ନିକେ ସମୟ ହେଟା କାଁ ଆଜ୍ଞା ମ୍ୟାଟ୍ ମଟା ଦେଇଥିଲୁ ପୋଲିସ ବାଲି ଆମକୁ ଆସିକି ପଚାରୁଛନ୍ ଯେ ସେ ଉମା ଦାସ କେନାଡ଼ ଗଲା କେନାଡ଼ ଗଲା ବୋଲା ତାପରେ ସେ ଉମା ଦାସ ଯେନ୍ କହେସନ୍ ଶାନ୍ତିଲାଲର ସେଟା ଜୁଏଁ ତାପରେ ପୋଲିସ ବାଲି ଦେଖିଲେ ଆର୍ ଚପ୍ କଲା ହାତକେ ଧରି ପକାଲେ ଅର୍ ନିକେ ସେଟା ସାଙ୍ଗେ ସାଙ୍ଗେ ନିକେ ହେଟାକେ ପୋଲିସ ଥାନା ଆସ ମୁଇଁ ତ ଏତିକି କହିମି ଆଜ୍ଞା ଆର୍ ମୁଇଁ ତ ସମସ୍ତଙ୍କୁ ଜଣାଲି ଆରୁ ସରକାର ପକ୍ଷକେ ବି ଜଣାନି ପୋଲିସକେ ବି ଜଣାନି ଆର୍ କିଛି ଆମର ସଂସ୍ଥା ବାଲିକି ବି ଜଣାନି ଆଜ ସ୍ଥାନ ନିକେ ସେ ଲୋକକେ ଖାଲି ପୋଲିସ ବାନ୍ଧିଛେ ଜଣେଙ୍ଗେ ଆଜ୍ଞା ଆର୍ ତାର ସାଥିମାନକେ କୌଣସି ଲୋକକେ ବି ମାନେ ପଚରା ଉଚରା ବି ନି କରବାର ସେମାନକେ ଆଜ ତଲକ ନେଇ ବାନ୍ଧବାର ତ ଏଇ ବାବଦନେ ଯେତେବେଳେ ମୁଇଁ ଘଟଣାଟା ସୋର ପାଇଲି ଆମର ଧରିତ୍ରୀ ମିଡ଼ିଆ ବାଲକୁ ଯୋଗାଯୋଗ କଲି ଆମର ଯିଏ ମାନେ NGO ମାନେ ଅଛନ୍ ଚାଇଲ୍ଡ ଲେବରର NGO ମାନେ ଅଛନ୍ ସେମାନଙ୍କୁ ବି ମୁଁ ଯୋଗାଯୋଗ କଲି ଯୋଗାଯୋଗ କଲା ପରେ ମିଡ଼ିଆ ଫିଡ଼ିଆନେ ବାହାରିଲା ପେପରନେ ବାହାରିଲା ପରେ ସେନ ଜାଣା ହେଲା ପ୍ରେସର ହେଲା ସେନ ଧରା ପଡ଼ିଲେ କିନ୍ତୁ ଆମର ଓଡ଼ିଶା ଆଉ କର୍ଣ୍ଣାଟକ ସେନ କାନାଡ଼ା ଭାଷା ଇନ ଓଡ଼ିଆ ଭାଷା ଇ ଭାଷାର ତାଲମେଲ ନି ହେବା ଯୋଗୁଁ ସେ ଜଣେ ଖାଲି ଅଛି ଆର୍ ବାକି ଯେତେ ଜଣ ଦୋଷୀ କରିଛନ୍ ସେମାନେ ଖୋଲା ବୁଲୁଛନ୍ ମୁଁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରେ ଯେ ଜିଲ୍ଲା ଶ୍ରମ ଅଧିକାରୀ ମଦନ ମୋହନ ପାଇକକୁ 9437203130ରେ ଫୋନ୍ କରନ୍ତୁ ଏବଂ ଗୋଟିଏ ଜନଚାପ ସୃଷ୍ଟି କରନ୍ତୁ କେମିତି ଭକ୍ତ ଦାସଙ୍କୁ ସହାୟତା ମିଳିପାରିବ ମୁଁ ଲମ୍ବୋଦର ଟାକ୍ରି ବଲାଙ୍ଗୀର ଜିଲ୍ଲା କପ୍ରାଖୋଲ ବ୍ଲକ ଚାଉଲବାଞ୍ଜି ଗାଁରୁ ଇଣ୍ଡିଆ ଅନହର୍ଡ଼ ପାଇଁ